ଆଜିର ମୁଖ୍ୟ ଓଡ଼ିଆ ଖବର 23 ଡିସେମ୍ବର 2025। 1. ପାଣିପାଗ ଓ ପରିବେଶ। ବଡ଼ଦିନ ପରେ ବଢ଼ିବ ହାଡ଼ଭଙ୍ଗା ଶୀତ। ଆଞ୍ଚଳିକ ପାଣିପାଗ ବିଭାଗ IMDର ସଦ୍ୟତମ ସୂଚନା ଅନୁଯାୟୀ ଆସନ୍ତା 25 ଡିସେମ୍ବର ବା ବଡ଼ଦିନ ପରେ ସାରା ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ବୃଦ୍ଧି ପାଇବ। ବର୍ତ୍ତମାନ ଉତ୍ତର ଭାରତରେ ହେଉଥିବା ତୁଷାରପାତ ଯୋଗୁଁ ଓଡ଼ିଶାକୁ ଶୀତଳ ବାୟୁ ପ୍ରବାହିତ ହେଉଛି। କନ୍ଧମାଳ, ସୁନ୍ଦରଗଡ଼ ଏବଂ କୋରାପୁଟ ପରି ଜିଲ୍ଲାଗୁଡ଼ିକରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳକୁ ଖସିବାର ସମ୍ଭାବନା ରହିଛି। ଏହା ସହିତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। 2. ଶିକ୍ଷା। 2. ଇଣ୍ଟରନାଲ ପରୀକ୍ଷା ଆରମ୍ଭ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ଶ୍ରେଣୀର ପ୍ରଥମ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଆଜିଠାରୁ ରାଜ୍ୟର ବିଭିନ୍ନ କଲେଜରେ ଆରମ୍ଭ ହୋଇଛି। ଏହି ପରୀକ୍ଷାରେ ପ୍ରାୟ 3.7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ପରୀକ୍ଷା ପରିଚାଳନା ପାଇଁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶାବଳୀ ଜାରି କରାଯାଇଛି। 3. ୟୁନେସ୍କୋର ପ୍ରଶଂସା। ଓଡ଼ିଶାର ମାତୃଭାଷା ଶିକ୍ଷା ମଡେଲ। ଓଡ଼ିଶା ସରକାରଙ୍କ ଆଦିବାସୀ ଅଞ୍ଚଳରେ ମାତୃଭାଷା ଭିତ୍ତିକ ଶିକ୍ଷା MTB-MLE କାର୍ଯ୍ୟକ୍ରମକୁ ୟୁନେସ୍କୋ ଉଚ୍ଚ ପ୍ରଶଂସା କରିଛି। ଷ୍ଟେଟ୍ ଅଫ୍ ଦ ଏଜୁକେସନ ରିପୋର୍ଟ 2025ରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶାର ଏହି ମଡେଲ ଅନ୍ୟ ରାଜ୍ୟମାନେ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ଆଦିବାସୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବା ସହ ସ୍କୁଲ ଛାଡ଼ିବା ହାର ହ୍ରାସ ପାଇଛି। 4. ଆର୍ଥିକ ସହାୟତା। ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ଆବେଦନର ସମୟସୀମାକୁ ବୃଦ୍ଧି କରିଛନ୍ତି। ଏବେ ଜମାକାରୀମାନେ 31 ଜାନୁଆରୀ 2026 ପର୍ଯ୍ୟନ୍ତ ନିଜର ଦାବି ଉପସ୍ଥାପନ କରିପାରିବେ। ଯେଉଁମାନେ ପୂର୍ବରୁ ଆବେଦନ କରିପାରିନଥିଲେ ସେମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। 5. ରାଜନୀତି। ବିଜେଡିରେ ଉତ୍ତରାଧିକାରୀ ଚୟନକୁ ନେଇ ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଏବେ ବିଜୁ ଜନତା ଦଳ BJDର ଉତ୍ତରାଧିକାରୀ କିଏ ହେବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଦଳର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଏକ ବୟାନ ପରେ VK ପାଣ୍ଡିଆନ ଏବଂ ତାଙ୍କ ପତ୍ନୀଙ୍କ ଭୂମିକାକୁ ନେଇ ଦଳ ମଧ୍ୟରେ ମତଭେଦ ଥିବା ସୂଚନା ମିଳୁଛି। ଅନ୍ୟପଟେ ବିଜେପି ସରକାର ନିଜର ଶାସନ ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବା ପାଇଁ ନୂଆ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। 6. ପରିବହନ। ନୋ PUCC ନୋ ଫ୍ୟୁଏଲ ନିୟମ କଡ଼ାକଡ଼ି। ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାର ଏବେ ପ୍ରଦୂଷଣ ପ୍ରମାଣପତ୍ର PUCC ନଥିଲେ ତେଲ ମିଳିବ ନାହିଁ ନିୟମକୁ ଅଧିକ କଡ଼ାକଡ଼ି କରିବାକୁ ଯାଉଛନ୍ତି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାନବାହନ ମାଲିକମାନଙ୍କୁ ନିଜର ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ରଖିବାକୁ ଅନୁରୋଧ କରାଯାଇଛି। 7. ଶ୍ରୀମନ୍ଦିର ଖବର। ଗଜପତି ମହାରାଜାଙ୍କ ଅସନ୍ତୋଷ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଇସ୍କନ SKCON ପକ୍ଷରୁ ବିଦେଶରେ ଅସମୟରେ ରଥଯାତ୍ରା ପାଳନ କରାଯାଉଥିବାରୁ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଶାସ୍ତ୍ରୀୟ ବିଧି ଅନୁସାରେ କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ରଥଯାତ୍ରା ହେବା ଉଚିତ। ଏହା ଜଗନ୍ନାଥ ସଂସ୍କୃତିର ମର୍ଯ୍ୟାଦା ହାନି କରୁଛି ବୋଲି ସେ ଚେତାବନୀ ଦେଇଛନ୍ତି। 8. କ୍ରୀଡ଼ା। ମହିଳା କ୍ରିକେଟରଙ୍କ ପାଇଁ ବଡ଼ ଘୋଷଣା। BCCI ପକ୍ଷରୁ ଘରୋଇ ମହିଳା କ୍ରିକେଟରଙ୍କ ମ୍ୟାଚ୍ ଫିକୁ ପ୍ରାୟ 2.5 ଗୁଣ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଓଡ଼ିଶାର ଅନେକ ଉଦୀୟମାନ ମହିଳା କ୍ରିକେଟର ଉପକୃତ ହେବେ ଏବଂ କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କର ଆଗ୍ରହ ବଢ଼ିବ। 9. ସ୍ୱାସ୍ଥ୍ୟ ଓ ସୁରକ୍ଷା। ହସ୍ପିଟାଲ ସିଲ୍ ଓ କ୍ୟାନ୍ସର ସଚେତନତା। ବ୍ରହ୍ମପୁର। ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ମୃତ୍ୟୁ ପରେ ବ୍ରହ୍ମପୁରର ଏକ ଘରୋଇ ହସ୍ପିଟାଲକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଖାଦ୍ୟ ସୁରକ୍ଷା। ବଜାରରେ ମିଳୁଥିବା କେତେକ ଅଣ୍ଡାରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ଥିବା ନେଇ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି ଏବଂ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। 10. କନ୍ଧମାଳ। ବଡ଼ଦିନ ପାଇଁ ଉତ୍ସବ ମୁଖର। ଆସନ୍ତା ପରଶୁ ବଡ଼ଦିନ ଥିବାରୁ କନ୍ଧମାଳ ଜିଲ୍ଲାର ଉଦୟଗିରି ଏବଂ ଫୁଲବାଣୀ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକରେ ସଜାଯାଇଛି ଏବଂ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି।